ପୁଣି ଆସିଲା ସ୍କୁଲ ଛାତ୍ରଛାତ୍ରୀଙ୍କ ମାନଙ୍କ ପାଇଁ ବହୁତ ବଡ଼ ଖବର। ତ ସ୍କୁଲ ଖୋଲିବା ନେଇ ରାଜ୍ୟ ସରକାର ଯେଉଁ ସବୁ ଗାଇଡ଼ଲାଇନ୍ ତିଆରି କରିଛନ୍ତି ଏବଂ ସ୍କୁଲ ଖୋଲିବାର କ୍ଲାସ୍ରେ କେଉଁ ସବୁ ନିୟମ ମାନିକି କ୍ଲାସ୍ କରାଯିବ ଏବଂ କେତେ ଡିଷ୍ଟାନ୍ସ ଭିତରେ ପିଲାମାନେ କ୍ଲାସ୍ କରିବେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ କେତେ ଡିଷ୍ଟାନ୍ସ ଭିତରେ ପଢ଼ାଇବେ, ଏ ନେଇ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଲେ ଜାଣିବା ପାଇଁ ଚ୍ୟାନେଲ୍ରେ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଗୋଟେ ଲାଇକ୍ କରିନିଅନ୍ତୁ, ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ସାଇଡ଼୍ରେ ରଖନ୍ତୁ, ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ସବୁବେଳେ ଏମିତି କିଛି ଶିକ୍ଷା ଉପରେ ଅପଡ଼େଟ୍ ସହିତ ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ମଧ୍ୟ ପାଇପାରିବେ। ତାହେଲେ ଏ ନେଇ ଶିକ୍ଷାମନ୍ତ୍ରୀ କ'ଣ ସୂଚନା ଦେଇଛନ୍ତି ଏବଂ ରାଜ୍ୟ ସରକାର କ'ଣ ସବୁ ଗାଇଡ଼ଲାଇନ୍ ତିଆରି କରିଛନ୍ତି ଛାତ୍ରଛାତ୍ରୀମାନଙ୍କ ପାଇଁ, ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ, ତାହେଲେ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଅପଡ଼େଟ୍ରେ କହିଦେଉଛି। ତ ସ୍କୁଲ ଖୋଲିବା ନେଇ ରାଜ୍ୟ ସରକାର ଆଜି ଗାଇଡ଼ଲାଇନ୍ ଜାରି କରିଛନ୍ତି, ଗାଇଡ଼ଲାଇନ୍ରେ କ'ଣ ଉଲ୍ଲେଖ ଅଛି ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଏହି ଅପଡ଼େଟ୍ରେ କହିଦେଉଛି। ତ କେବଳ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ସ୍କୁଲ ଖୋଲି ହୋଇପାରିବ। କଣ୍ଟେନମେଣ୍ଟ ଜୋନ୍ରେ କୌଣସି ଶିକ୍ଷକ ପିଲା ସ୍କୁଲ ଆସିବା ମନା। କଣ୍ଟେନମେଣ୍ଟ ଜୋନ୍ ହେଲେ ଖୋଲିବା ସ୍କୁଲ ତୁରନ୍ତ ବନ୍ଦ ହେବ। ତ ସ୍କୁଲ ଖୋଲିବା ପୂର୍ବରୁ ଆସବାବପତ୍ର, ଲାଇବ୍ରେରୀ ଇତ୍ୟାଦି ସାନିଟାଇଜ୍ ହେବ। ତ ପାଇଖାନା ଓ ପାନୀୟ ଜଳ ବ୍ୟବସ୍ଥା ନଥିବା ସ୍କୁଲ ଖୋଲା ଯାଇପାରିବ ନାହିଁ। ଏବେ କୌଣସି ହଷ୍ଟେଲ ଖୋଲିପାରିବେ ନାହିଁ। ସ୍କୁଲ ବନ୍ଦ ବଦଳରେ ଅଭିଭାବକ ପିଲାମାନଙ୍କୁ ଛାଡ଼ିବାକୁ ପରାମର୍ଶ ଦେବା ଆବଶ୍ୟକ। ତ କୌଣସି ପିଲାଙ୍କୁ ସ୍କୁଲକୁ ଆସିବାକୁ ବାଧ୍ୟତା କରାଯାଇପାରିବ ନାହିଁ, ପିଲା ରାଜି ଥିଲେ ସ୍କୁଲ ଆସିପାରିବେ। ତ କ୍ଲାସରୁମ୍ରେ ସାମାଜିକ ଦୂରତା ପାଇଁ ଗୋଟିଏ ସିଟ୍ ଛାଡ଼ି ବସିବା ଆବଶ୍ୟକ। ପିଲାମାନଙ୍କ ପାଇଁ ପରୀକ୍ଷା ଭଳି କ୍ଲାସ ନିର୍ଦ୍ଦିଷ୍ଟ ସିଟ୍ ବ୍ୟବସ୍ଥା ରଖିବା ଆବଶ୍ୟକ। ପ୍ରତି ସ୍କୁଲରେ ଆଇସୋଲେସନ୍ ରୁମ୍ ବ୍ୟବସ୍ଥା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ ପ୍ରତି କ୍ଲାସରେ 20-25 ଜଣ ପିଲାଙ୍କୁ ବସିବାକୁ ଅନୁମତି ମିଳିବ। ସ୍କୁଲ ଟାଇମିଂ ପୂର୍ବଭଳି ରଖାଯିବାକୁ ମଧ୍ୟ ସରକାର ଘୋଷଣା କରିଛନ୍ତି। ଗହଳି ଏଡ଼ାଇବାକୁ ରିସେସ୍ ଟାଇମ୍ ଭିନ୍ନ ଭିନ୍ନ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସ୍କୁଲ ବା ସ୍କୁଲ ଠାରୁ 100 ମିଟର ଦୂରରେ ବାହାର ଖାଦ୍ୟ ବିକ୍ରି କରିବା ମନା। ଅଭିଭାବକଙ୍କ ଠାରୁ ଲିଖିତ ଅନୁମତି ଆଣିଲେ ପିଲାମାନଙ୍କୁ କ୍ଲାସ୍ କରିବା ପାଇଁ ଅନୁମତି ଦିଆଯିବ। ଘରେ ରହି ପାଠ ପଢ଼ିବାକୁ ଚାହୁଁଥିଲେ ପିଲାମାନଙ୍କୁ ଅନୁମତି ମଧ୍ୟ ମିଳିବା। ତ ସବୁ ପିଲା ଏବଂ ଷ୍ଟାଫ୍ ମାସ୍କ ପିନ୍ଧିବା, ହାତ ଧୋଇବା ବାଧ୍ୟତାମୂଳକ ମଧ୍ୟ ରହିଛି। ତ ରାଜ୍ୟ ସରକାର ଘୋଷଣା କରିଛନ୍ତି ସ୍କୁଲ ଖୋଲିବା ଏବଂ ଆଉ କିଛି ଦିନ ପରୀକ୍ଷା ରହିଛି। ତ ପରୀକ୍ଷା କେମିତି ହେବ ବହୁତ ଚିନ୍ତିତ ଅଛନ୍ତି ଛାତ୍ରଛାତ୍ରୀ ଏବଂ ରାଜ୍ୟ ସରକାର ଏଥିସହିତ ବି ଗାର୍ଡିଆନମାନେ ମଧ୍ୟ ଚିନ୍ତିତ ରହିଛନ୍ତି। ତ ଏହାକୁ ସୁଧାରିବା ପାଇଁ କ୍ଲାସ୍ ଆଉ ମାତ୍ର କେଇ ଦିନଟା ଅଛି, ଏହାର 100 ଦିନ କ୍ଲାସ୍ ହେବା ବଦଳରେ ପିଲାମାନେ ବହୁତ କିଛି ଏକ୍ଜାମ୍ ବିଷୟରେ ଜାଣିପାରିବେ। ତ ସେଥିପାଇଁ ଛାତ୍ରଛାତ୍ରୀମାନେ ଏଇ ଗାଇଡ଼ଲାଇନ୍ ମାନି ଯିବା ଆବଶ୍ୟକ। ଏଇ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ନେଇଆସିଥିଲି। ଯଦି ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଭଲ ଲାଗିଛି, ଗୋଟେ ରିକ୍ୱେଷ୍ଟ କରୁଛି, ଗୋଟେ ଲାଇକ୍ଟେ କରନ୍ତୁ, ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ସାଇଡ଼୍ରେ ତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ସବୁବେଳେ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ମଧ୍ୟ ପାଇବା ସହିତ ଶିକ୍ଷା ଉପରେ ମଧ୍ୟ ଅପଡ଼େଟ୍ ସବୁବେଳେ ପାଇବେ।